ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପାଇକାସ୍ତା ପ୍ରଧାନମନ୍ତ୍ରୀ ଦକ୍ଷତା ବିକାଶ କେନ୍ଦ୍ରଠାରେ ସେଞ୍ଚୁରିଆନ୍ ୟୁନିଭର୍ସିଟି ଏବଂ ତାମିଲନାଡୁର ଡକ୍ଟର କେ ଜୟଲଳିତା ଫିଶରି ୟୁନିଭର୍ସିଟିର ମିଳିତ ଆନୁକୂଲ୍ୟରେ ସର୍ବଭାରତୀୟ ସ୍ତରରେ ତିନିଦିନିଆ ମାଛ ଚାଷ ପ୍ରଶିକ୍ଷଣ ଶିବିର ଶନିବାର ଦିନ ଉଦ୍ଯାପିତ ହୋଇଯାଇଛି। କାର୍ଯ୍ୟକ୍ରମର ଅନ୍ତିମ ଦିବସରେ ତାମିଲନାଡୁର ଡକ୍ଟର କେ ଜୟଲଳିତା ଫିଶରି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଡକ୍ଟର ଏସ୍ ଫେଲିକ୍ସ, ସେଞ୍ଚୁରିଆନ୍ ୟୁନିଭର୍ସିଟିର ଡିନ୍ ଡକ୍ଟର ସତ୍ୟପ୍ରକାଶ ନନ୍ଦ, ଡାଇରେକ୍ଟର ଅଫ୍ କୋଡିନେସନ୍ ଡକ୍ଟର ଲକ୍ଷ୍ମୀଧର ସ୍ୱାଇଁ ଏବଂ ସେଞ୍ଚୁରିଆନ୍ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ସମ୍ବିତ ସ୍ୱାଇଁ ପ୍ରମୁଖ ପ୍ରଶିକ୍ଷଣ ଦେଇଥିଲେ। ବୈଜ୍ଞାନିକ ଜ୍ଞାନକୌଶଳରେ ଚିଙ୍ଗୁଡ଼ି ଓ ତିଲାପିଆ ମାଛ ଚାଷ ବାବଦରେ ପ୍ରଶିକ୍ଷଣ ଦେବା ସହ ଗ୍ରାମାଞ୍ଚଳର ଚାଷୀମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିଥିଲେ। ଏହି ଅବସରରେ 70 ଜଣ ସଫଳ ଚାଷୀଙ୍କୁ ଜ୍ଞାନକୌଶଳ ପୁସ୍ତିକା ବଣ୍ଟନ କରାଯିବା ସହିତ ପ୍ରଶିକ୍ଷଣ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦକ୍ଷତା ବିକାଶ କେନ୍ଦ୍ରର ମୁଖ୍ୟ ଧ୍ରୁବଚରଣ ସାହୁ, କାର୍ତ୍ତିକ ମିଶ୍ର, ବିନୋଦ ମହାରଣା, ଗଙ୍ଗାଧର ବାରିକ, ସମ୍ବିତ ସ୍ୱାଇଁ, ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ପ୍ରମୁଖ ପରିଚାଳନା କରିଥିବା ବେଳେ ଡକ୍ଟର ନନ୍ଦ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।